ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ନେଇକି ଆସିଲି ବାଲିଯାତ୍ରା ପାର୍ଟ 2 ପାଇଁ ନେଇକି। ବାଲିଯାତ୍ରା ସବୁ ଦେଖନ୍ତୁ କ'ଣ ସବୁ କରୁଛନ୍ତି। ଏ ପିଲାକୁ ଦେଖୁଛନ୍ତି ନା, କେମିତି କେତେ କଷ୍ଟ ସେ ଏଠି ବାଉଁଶ ଜଣେ ମ୍ୟାଜିକ୍ କରୁଛି। ଏଠି ଆମ ପିଲାମାନେ ଏଠି ବୋଟିଂ କରୁଛନ୍ତି। ମୋତେ ଏସବୁ ଡର ଲାଗେ। ଏ ଭାଇ ଭଉଣୀ ମାନିଲେନି, ଦୁଇ ଜଣ ଯାକ ବୋଟିଂ କରୁଛନ୍ତି। ଆଉ ଆପଣମାନେ ଆଧିରେ କେତେ ବସିଛନ୍ତି ନା ବସିଛନ୍ତି ନାହିଁ, ଆପଣମାନଙ୍କୁ ମୁଁ ଟିକେ ଜଣାଇବେ। ତାପରେ ବାଲିଯାତ୍ରା ବୁଲା ସାରିଲା ପରେ ଏଠି ପ୍ରଥମ ଅଷ୍ଟମୀ ପାଇଁ ଡ୍ରେସ୍ କିଣା ଚାଲିଲା ପିଲାଙ୍କ ପାଇଁ ସପିଂ। ଆପଣ ଦେଖିବେ କ'ଣ କ'ଣ ଆମେ କିଣିଲୁ, ପରେ ଦେଖେଇବା କ'ଣ କ'ଣ ବାଲିଯାତ୍ରାରୁ ଆଣିଥିଲୁ ଆପଣଙ୍କୁ ଦେଖେଇବୁ। ଆଉ ଏଠି କ'ଣ କ'ଣ ଆମେ ଆମ ପିଲାଙ୍କ ପାଇଁ ପ୍ରଥମ ଅଷ୍ଟମୀ ପାଇଁ କିଣିଲୁ ତାକୁ ବି ଦେଖେଇବୁ। ଆଉ ଗୋଟେ ବ୍ଲଗ୍ରେ ସର୍ଟ ବ୍ଲଗ୍, ଆଉ ବେଶୀ କିଛି କହିହେଉନି କାରଣ ନୂଆ କରୁଛି।